ସରଗମ କରିଥିଲେ 1 ହେକ୍ଟର କରିଥିଲେ। କଲା ପରେ ଆମେ ସରଗମ ବୁଣି ସାରିକି ଜାଲ ଢେରୁଡା ଆଣିଥିଲେ ନା କେତେ ଆଣିଥିଲେ ଢେରୁଡା ଆଣିଥିଲେ ନା ବୋଉ ପଚାର ମାନେ କେରେ କହିବି ବହୁତ ଗୁଡା ବଡ ଏରିଆର ଜାଲ ଆଣିଥିଲେ। ଯେତେବେଳେ ଜାଲ ଆଣିଥିଲେ ଯେତେବେଳେ ଗଛ ନ ଉଠିଲା ସେ ଜାଲ ବି ଲୋକ ଅଧା କାଟି ଦେଇକି ଆମର କ୍ଷତି ହେଇଗଲା। ତାପରେ ଗଛ ନ ହେଲା ଆମେ ଜାଲ ଘରକୁ ଘିନି ଆସିଲୁ। ଆସିଲା ପରେ ମୋ ଆକାଉଣ୍ଟକୁ 10,000 ଟଙ୍କା ଆସିଲା। ଆସିବା ଭିତରେ ତାର ଦିନକୁ ସାର ଆସି ପହଞ୍ଚିଗଲେ। ଏଇ ସାର୍ ପୂର୍ଣ୍ଣ ସାର୍ ତାଙ୍କ ନାଁଟା ବି ମନେ ପଡୁନି। ହଁ ପୂର୍ଣ୍ଣ ସାର୍ ଆଉ କହିଲେ ଆଉ ତମ ଇଏକୁ ବୋହିକି ଆସିଛି ପଇସା 10,000 ଟଙ୍କା ସେ 10,000 ଟଙ୍କାର ଉଠେଇ ଆଣ ଯେମିତି ଆଉ ସେ ତାର 1,000 ଟଙ୍କା ମତେ ଦେଇଦେଲେ। 9,000 ଟଙ୍କା ମୁଁ ନେଇଗଲେ ଯେ ଆପଣ ନା ଆମେ ଗଭର୍ଣ୍ଣମେଣ୍ଟକୁ ଫେରେଇ ତମର ଗଛ ଫଛ ହେଲାନି ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଫେରେଇଦବା। ବହୁତ ପରିଶ୍ରମ କରିଥିଲେ ହଳ କରିଥିଲେ ଆଉ ବୁଣିଥିଲେ ବି ଜାଲ ବି ବଡ ବଡଟେ ଆଣିକି ଘେରିଥିଲେ। ଯେତିକି ଖର୍ଚ୍ଚ ହେଲା ସେତିକି ତମର ପଇସା ଅଛି ନା ଲସ୍ ହେଇଗଲା? ଲସ୍ ହେଇଗଲା। ଆଉ ପାଇଲେ ତ ଗୋଟେ କିଛି ଗଛ ସିନା ଉଠିଲେ ପାଇବ ଗଛ ତ ଗୋଟେ ଉଠିଲାନି ଲସ୍ ହେଇଗଲା। ତେଣୁ କେତେ ଗଛ ଉଠିଥିଲା? ସେଇଠି ଗୋଟେ ଉଠିଥିଲା ଆଉ ସେରକ ଉଠି ନଥିଲା କି ତାର ବିହନ ଖରାପ ପଡୁ ନହେଲେ ତାର ମାଟି ଖରାପ ପଡୁ ଯାହା ବି ହଉ ଗଛ ଉଠିଲାନି ଗୋଟେ ଉଠିଲା। ଆମ ଗାଁ ଲୋକ ଦେଖିଛୁ ଯାଇକି ମାନେ ବିହନ ଖରାପ ହୁଏ ବୋଲି ଭାବୁଛ? କଣ ଭାବୁଛ ସେଟା ବିହନ ନା ଖରାପ ମୁଁ ସେଇଟା ଜାଣିନି ମୁଁ ଭାବୁଛି କାହିଁ ଗଛ ଉଠିଲାନି ସେଇଟା ଗୋଟେ ସରକାର ଦେଲା ପଇସା ଦେଇଥିଲା ପୁଣି ଯଦି ଗଛ ନ ଉଠିଲା ସରକାର ପୁଣି ପଇସା ଦେଲା ପୁଣି ନେଲେ କାହିଁକି କଣ ଭାବୁଛ ଏଟା? ସେଟା ମୁଁ ସେ କହିଲେ ଆମେ ସରକାରକୁ ଫେରେଇବା ମୁଁ ଭାବିନି ଆମର ଗଛ ଉଠିନା ସେ ନେଇକି ଆମକୁ ଦେଲେନି ନା ଏଇଟା ମୁଁ ଭାବିନି ଆଉ ସେ ତାଙ୍କୁ କିଛି କହିନି ନାହିଁ।